Hi friends, ମୁଁ ସ୍ୱାଗତ and I welcome you to my channel Swag Talks। ବର୍ତ୍ତମାନ ଆପଣ ମାନେ ବହୁତ କନଫ୍ୟୁଜ ଅଛନ୍ତି କି ଆପଣ ଯୋଉ ପ୍ରକାର ଇନଭେଷ୍ଟମେଣ୍ଟ କରିଛନ୍ତି ବିଭିନ୍ନ ସେୟାର୍ସ ରେ, ମ୍ୟୁଚୁଆଲ ଫଣ୍ଡ ରେ, SIP ଥ୍ରୁ ରେ, ତ ସେଇ ଗୁଡାକର ଆପଣ କଣ କରିବେ? You are really confused right now. So ମୁଁ ଆଜି ଆପଣଙ୍କୁ କିଛି ଥିଓରି କହିବିନି। I will right now say କଣ ମାନେ ସ୍ମାର୍ଟ ଇନଭେଷ୍ଟର୍ସ ମାନେ କଣ କରୁଛନ୍ତି ରାଇଟ୍ ନା, ମୁଁ ସେଇଟା ଆପଣଙ୍କୁ କହିବି। ବର୍ତ୍ତମାନ ମାର୍କେଟର ସିନାରିଓ ବର୍ତ୍ତମାନ ହଉଛି ବହୁତ ଭୋଲାଟାଇଲ୍ ଅଛି। ବର୍ତ୍ତମାନ ଗ୍ଲୋବାଲ ଟେନସନ୍ସ ବହୁତ ବଢୁଛି। ଗ୍ଲୋବାଲ ଟେନସନ୍ ବଢିବା ଯୋଉ କଣ ହଉଛି କି ଅଏଲ ପ୍ରାଇସେସ୍ ବି ବହୁତ ବଢିଲାଣି। ବଡ ବଡ ଇନଭେଷ୍ଟର୍ସ ମାନେ ତାଙ୍କର ଇନଭେଷ୍ଟମେଣ୍ଟ କାଢୁଛନ୍ତି। FIIs ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ସେମାନେ ତା ପଇସା ବି କାଢୁଛନ୍ତି। DIIs ମାନେ ବି ପଇସା ବି କାଢୁଛନ୍ତି। ଡୋମେଷ୍ଟିକ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ପଇସା କାଢୁଛନ୍ତି, ରିଟେଲ ଇନଭେଷ୍ଟର୍ସ ବି କାଢୁଛନ୍ତି। ତ ବର୍ତ୍ତମାନ ମାର୍କେଟ ବହୁତ କେଓଟିକ ସିଚୁଏସନ ଅଛି। ତ ବର୍ତ୍ତମାନ କଣ କରାଯାଇ ପାରିବ ମାର୍କେଟରେ ସେଟା ହଉଛି ମେନ୍ କଥା। ତ ଫାର୍ଷ୍ଟ ଜିନିଷ ହଉଛି ଏଥିରେ ଆପଣ ଇମୋସନାଲ ଡିସିସନ ନେବେ ନାହିଁ କୌଣସି ପ୍ରକାର, ଯେ ଆପଣ ଯଦି ଇନଭେଷ୍ଟମେଣ୍ଟ କରିବା କିମ୍ବା ଇନଭେଷ୍ଟମେଣ୍ଟ ଯୋଉଟା କରିଛନ୍ତି ସେଥିରେ କଣ କରିବେ, ତାର କୌଣସି ଇମୋସନାଲ ଡିସିସନ ଆପଣ ବର୍ତ୍ତମାନ ନେବେ ନାହିଁ। କଣ ଇମୋସନାଲ ଡିସିସନ ମାନେ କଣ? ମାନେ ଆପଣ ଯେମିତି ଧର ଆପଣ ବର୍ତ୍ତମାନ ପ୍ୟାନିକ ହେଇକି, ବହୁତ ଲୋକ ଅଛନ୍ତି ବର୍ତ୍ତମାନ ମାର୍କେଟ ବହୁତ କ୍ରାଶ କରୁଛି କଣ୍ଟିନ୍ୟୁସଲି, ତ ସେମାନେ ଯାହାବି କିଣିଛନ୍ତି ସେଟା ପ୍ୟାନିକ ହେଇକି ସେଲ୍ କରୁଛନ୍ତି। ପ୍ୟାନିକ ହେଇକି ଆପଣ ସେଲ୍ କରିବେ, ପ୍ୟାନିକ ହେଇକି ସେଲ୍ କରିବେନି। ଆଉ କୌଣସି ପ୍ରକାର ହଠାତ୍ କିଛି ଜିନିଷ ବି ଏକାଥରେ ମାନେ ବହୁତ ସାରା ସେୟାର୍ସ କି ବହୁତ ସାରା ମ୍ୟୁଚୁଆଲ ଫଣ୍ଡ ଏକାଥରେ ବହୁତ ପଇସା ଇନଭେଷ୍ଟ କରିବେ, ସେଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମାନେ ଆପଣଙ୍କର ମାନେ ଗୋଟେ ପରଫେକ୍ଟ ଟାଇମ କୁ ୱେଟ୍ କରିକି ବହୁତ ଲୋକ ଥାନ୍ତି କିଣିବେ, ବହୁତ ସାରା ଏକାଥରେ ପଇସା ପକେଇ ଦିଅନ୍ତି, ସେଠି ବି କରିବା କଥା ନୁହେଁ। କିମ୍ବା ଆପଣ ସେଥିରେ ବହୁତ ସାରା ବ୍ଲାଇଣ୍ଡଲି କିଣିବା କଥା ନୁହେଁ, ବାଇ କରିବା କଥା ନୁହେଁ, ସେଇଟା ସବୁ ମିଷ୍ଟେକ୍। ତ ଆପଣ ଏଇ ମିଷ୍ଟେକ୍ କରିବେନି। ତ ଆପଣ ତାମାନେ କଣ କରିବାଟା ଆକ୍ଚୁଆଲି ତାହେଲେ ବେଟର। ତ ଆଜି ମୁଁ ଆପଣଙ୍କୁ ସେଥିରେ କିଛିଟା କ୍ଲାରିଟି ଦେବି ଆପଣଙ୍କୁ। ସୋ ବର୍ତ୍ତମାନ ମାର୍କେଟଟା ହଉଛି ଆପଣଙ୍କୁ ଡେଷ୍ଟ୍ରୟ କରିବା ପାଇଁ ଆସିନି, ବର୍ତ୍ତମାନ ମାର୍କେଟ ହଉଛି ଆପଣ ଟେଷ୍ଟ କରିବା ପାଇଁ ଆସିଛି। ଟେଷ୍ଟ କଣ? ଆପଣ କେତେ ଆପଣ ମାର୍କେଟକୁ ଜାଣିଛନ୍ତି, ଆପଣ ମାର୍କେଟକୁ କେତେ ପେସେନ୍ସ ସହିତ ଆପଣ ତାକୁ ହ୍ୟାଣ୍ଡେଲ କରିପାରୁଛନ୍ତି, ଆପଣଙ୍କର କେତେ ଆପଣଙ୍କର କନଫିଡେନ୍ସ ଅଛି ମାର୍କେଟ ଉପରେ, ନିଜ ଉପରେ, ଆଉ ମାର୍କେଟର ଅପରଚ୍ୟୁନିଟି ଆପଣ କେମିତି ପାଉଛନ୍ତି। So despite of all this noise, the fact is that Indian market is growing. Indian market economical growth ବର୍ତ୍ତମାନ କଣ୍ଟିନ୍ୟୁ ଅଛି। ଯେତେ ସବୁ ଇଣ୍ଡିଆର ସବୁ ମାର୍କେଟ ଯେତେ ସବୁ କମ୍ପାନୀ ଅଛି ସେମାନେ ତାଙ୍କର ଇକୋନୋମି, ତାଙ୍କର ଯୋଉ ଡେଭଲପମେଣ୍ଟ, ତାଙ୍କର ଯୋଉ ମାର୍କେଟ ଯେତେ ପ୍ରକାର ସବୁ ଇନଭେଷ୍ଟର୍ସ ମାନେ ଅଛନ୍ତି ଯୋଉମାନେ ଇନଭେଷ୍ଟ କରିଛନ୍ତି ବିଭିନ୍ନ କମ୍ପାନୀଜରେ, ସେ କମ୍ପାନୀ ଗୁଡାକ ବର୍ତ୍ତମାନ ରନିଂ ଅଛି ଆଉ ସେମାନେ ବି ତାଙ୍କର ପ୍ରଡକ୍ସନ ତାଙ୍କର ସବୁ ପ୍ରକାର ଇନଭେଷ୍ଟମେଣ୍ଟ ଯାହା ବି ଯୋଉଠି କରିଛନ୍ତି ସେଗୁଡାକର ଗ୍ରୋଥ ଅଲ୍ ଦିଜ୍ ଆର୍ ଗୋଇଂ ଅନ୍। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ଯାହା ବି ହଉଛି ସେଗୁଡ଼ା ସବୁ ଭଲ ଚାଲିଛି। କନଜମ୍ପସନ as well as digital consumption of physical goods, products, services, and digital consumption all are rising. So this is not at all a bad market, but this is a very confusing market. So it is a confusing market that is hiding a good big opportunity for us. So ବର୍ତ୍ତମାନ ଆପଣ ଏଇ ମାର୍କେଟରେ ଆପଣ ତେଣୁ କଣ କରିବା କଥା? ଫାର୍ଷ୍ଟ ଥିଙ୍ଗ ହେଉଛି ଆପଣ ମାର୍କେଟରେ ଚେଷ୍ଟା କରନ୍ତୁ ସବୁବେଳେ ଆପଣ ଏଥିରେ ଆପଣ ଇନଭେଷ୍ଟମେଣ୍ଟ ଯାହା ବି କରିବାକୁ ଚାହୁଁଛନ୍ତି ଗୋଟେ ଷ୍ଟାଗର୍ଡ ମ୍ୟାନେଜରେ କରନ୍ତୁ। ନଟ୍ ଦ୍ୟାଟ୍ ଆପଣ ବହୁତ ସାରା ଏକାଥରେ ଇନଭେଷ୍ଟମେଣ୍ଟ କରିଦେବେ, ନୁହଁ। ଅଳ୍ପ ଅଳ୍ପ କରି ଇନଭେଷ୍ଟମେଣ୍ଟ କରନ୍ତୁ, ଆଉ ଅଳ୍ପ ଅଳ୍ପ କରିକି ଆପଣ ସେଥିରେ ପଇସା ପକେଇ ପକେଇ ଚାଲନ୍ତୁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଫାର୍ଷ୍ଟ ଜିନିଷ ହଉଛି ସେଥିରେ ଆପଣ ପ୍ୟାନିକ ସେଲ୍ କରିବେନି। ଆପଣ କୌଣସି ପ୍ରକାର ଭଲ ଯଦି ସେୟାର୍ସ ଅଛି ତାକୁ ହୋଲ୍ଡ କରନ୍ତୁ। ଆଉ ଆପଣ ଯଦି କୌଣସି ପ୍ରକାର ରଙ୍ଗ ସେୟାର କିଣି ଯଦି ଭାବିଛନ୍ତି, ଦେନ୍ ଆପଣ ବର୍ତ୍ତମାନ ତାକୁ ସେଲ୍ କଲେ ବି ଲସ୍ ରେ ପଡ଼ିବେ, କାହିଁକିନା ବର୍ତ୍ତମାନ ମାର୍କେଟ ବହୁତ ଫସିଯାଇଛି। ଆପଣ ତାକୁ ହୋଲ୍ଡ କରି ରଖନ୍ତୁ। ହଁ, ଆପଣଙ୍କ ପାଖରେ ଯଦି ଆଡିସନାଲ ମନି ଅଛି ଆଉ ଯାହା ବି ଏକ୍ସଟ୍ରା ପଇସା ଆପଣଙ୍କର ଅଛି, କ୍ୟାସ୍ ଆପଣଙ୍କର ଅଛି, ତାକୁ ଆପଣ ଅଳ୍ପ ଅଳ୍ପ କରି ପକାନ୍ତୁ। ସପୋଜ ଫର ଏକ୍ସାମ୍ପଲ ଆମ ପାଖରେ 1 ଲାખ ଅଛି, ତ 1 ଲାଖରେ ଆପଣ 20,000 ଆପଣ ବର୍ତ୍ତମାନ ଇନଭେଷ୍ଟ କରନ୍ତୁ। ଆଜି ବେଶୀ ଆଜି ମାର୍କେଟ ଅଛି କମିଥିଲା 1,01,000 ପଏଣ୍ଟସ ଆଜି ସେନ୍ସେକ୍ସ ଆଜି ଡାଉନ ହେଇଛି ଆଜି ଅନ୍ 30th of March 2026। ତ ଆପଣ ବର୍ତ୍ତମାନ ଆଜି ଡେଟରେ କିଛି କିଣିପାରିଥାନ୍ତି, କାଲି ଆପଣ ମାର୍କେଟରେ ଚାଲିବେ କିଣିପାରିବେ। କାଲି ମାର୍କେଟ ବି ଅଲମୋଷ୍ଟ ଲାଇକ୍ ଗୋଟେ ଭୋଲାଟାଇଲ ରହିବ, not very high, it's not very low, it will be the in a kind of bearish but semi bearish kind of situation there. So ଅଳ୍ପ ଅଳ୍ପ ଇନଭେଷ୍ଟ କରିବେ, କ୍ୟାସ୍ ରଖନ୍ତୁ, ଯେତେବେଳେ ମାର୍କେଟ କମିବ ସେଥିରେ କିଛି ପକେଇବେ। ଆଉ ୱେଦର ମାର୍କେଟ ବି ଦେଖିଲେ ଆପଣ ତାପରେ ଭଲ ନ୍ୟୁଜ୍ ଆସିଲା ଯେ ମାର୍କେଟ ୱାର୍ଲଡ ଯୋଉ ମାନେ ୱାର ମାନେ ଯୋଉ ଆପଣଙ୍କର ଇରାନ ଆଉ ୟୁଏସ୍ ର ୱାର ଚାଲିଛି, ୱାରଟା ଆପଣ ଯେମିତି ବନ୍ଦ ହବାର କିଛି ଆସୁଛି, ତାହେଲେ ଆପଣ ସେତେବେଳେ ମାର୍କେଟ ନିଶ୍ଚିତ ଗୋଟେ ପଜିଟିଭ ଯିବ। ତ ସେଥିରେ ଆପଣ ଅଳ୍ପ କିଛି ପକାନ୍ତୁ। ତ ଏଇଭଳିଆ କରି ଆପଣ ସବୁବେଳେ କିଛି ନା କିଛି ଇନଭେଷ୍ଟ ଅଳ୍ପ ଅଳ୍ପ କରି ଚାଲନ୍ତୁ। ସୋ
when the fear is high, the positions should not be taken very high also, and also high पे भी अपना बहुत सारा भी किसी निकाल तो market rewards the patience but punishes impatience instantly. ଆପଣ impatient ହୁଅନ୍ତୁନି, impatient ହେଇକି ହଠାତ୍ ଡରିକି ସେଲ୍ କରିଦେବା କରନ୍ତୁନି, ଆଉ ବହୁତ ସାରା ବି excess buy ବି କରନ୍ତୁନି. So right now the question is not is this the right time to invest? The real question is are you investing in the right way? ଭଲ shares ବାଛିକି କିଣନ୍ତୁ, ଭଲ କ୍ୱାଲିଟି shares ଯାହାର ଫଣ୍ଡାମେଣ୍ଟାଲ୍ସ ଭଲ ଅଛି, ଷ୍ଟ୍ରଙ୍ଗ ଅଛି, ସେଗୁଡା କିଣନ୍ତୁ. କ୍ୱାଲିଟି शेयर गुड़ाकर इनभेस्ट कर पोर्टफोलियो थी म्यूचुअल फंड्स ताकू किणुतु सेगुड़ा किणिकी आपण रखु धीरे धीरे करी एक्युमुलेट कर बिकॉज़ दिस विल बिल्ड योर वेल्थ. दिस इज अ टाइम, तो सच टाइम कम वेरी रेयरली. आपण कोविड थरो आसिला सिंडिकेट सीजन हम देतिला, वर्तमान सीजन अछि, आपण द प्रॉपर्ली यूटिलाइज करके आपनकर मार्केट रे आपनकर पर्पस टाकू आपण मार्केट रे आपनकर जो होल्डिंग्स को बर्तमान बढ़ा. थैंक यू, धन्यवाद. आपको नेक्स्ट पुणी आ गोटे वीडियो रे हम आपन साथ कथा देखा. थैंक यू सो मच.